ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସୁ କାଲି ରାତିରେ ବହୁତ ବ୍ୟସ୍ତ କରାଇଲା। 2ଟା ବେଳୁ ଉଠିଗଲା ଆଉ ଶୋଇଲାନି। ରାତି 2ଟା ବେଳୁ ପାଖାପାଖି ଉଠିଗଲା ଆଉ ଶୋଇଲାନି, ବହୁତ ବ୍ୟସ୍ତ କରାଇଲା। ଆଉ ତାକୁ ଠାକୁରଙ୍କ ପାଖକୁ ନେଇକି ଆସିଥିଲି ବୁଲିବା ପାଇଁ ଯିବା ପାଇଁ। ଆଜି ଆମେ ହୁମା ପାଖରେ ବଟେଶ୍ୱର ଠାକୁର ଅଛନ୍ତି, ଠାକୁରଙ୍କୁ ଦର୍ଶନ କରିବାକୁ ତାକୁ ନେଇକି ଆସିଲି। ଆଉ ଏ ପାଖରେ ଗୋଟେ ଗାଁ ଅଛି, ଓଲ୍ଡ ପୋଡ଼ମପେଟା, ପୁରୁଣା ପୋଡ଼ମପେଟା। ଏଇଟା ମଣିଷ ଶୂନ୍ୟ ଗାଁ, ମଣିଷ ନଥିବା ଗାଁ ହିସାବରେ ଜଣାଶୁଣା। ଏଠି ଋଷିକୁଲ୍ୟା ନଦୀ ମିଶିଛି ବେ ଅଫ୍ ବେଙ୍ଗଲରେ, ବଙ୍ଗୋପସାଗରରେ। ଆଉ ଏଇଟା ହେଉଛି ମୁହାଣ ତାର। ଏ ମୁହାଣ ଯୋଗୁଁ ପାଣି ଯେହେତୁ ଗୋଟେ ପଟରୁ ନଦୀରୁ ଆସୁଛି, ସେପଟରୁ ସମୁଦ୍ରର ପାଣି ଢେଉ ମାଡ଼ ହେଉଛି, ଏ ଜାଗାଟା ନଷ୍ଟ ହେଇ ହେଇ କୂଳ ଖାଇ ଖାଇ, ସମୁଦ୍ର କୂଳ ଖାଇ ଖାଇ ଯାଉଛି। ଲୋକ ଏଠି ଗାଁ ଥିଲା, ଜନବସତି ଥିଲା, ବହୁତ ଲୋକ ଆଗରୁ ବସବାସ କରୁଥିଲେ। 450, 450 ଲୋକ। ଜଣେ ମଧ୍ୟ ନାହିଁ। ଘର ଦ୍ୱାର ମଧ୍ୟ ବି ସବୁ ମାଗିଆ ସବୁ ଖାଇକି ପଳେଇଲାଣି। 450। ସମୟ ପଡ଼ିଲାଠୁ କଣ୍ଟିଆଡ଼, ଖଟୁଆ ଗୋଦା, ଆମର ଗୋଖର ଗୋଦା, ନୀଳାଦୁର ସବୁ ଯାକ ପଳେଇବେ ମଧ୍ୟ। ହଁ, 450 ଲୋକ ଥିଲେ। ଥିଲେ ଏଠି। ଆଗରୁ ଏଠି ସାହି ଥିଲା, ଅଲଗା ଅଲଗା ସାହି ଥିଲା। ଏପଟେ ଗୋଟେ ସାହି ଥିଲା ବୋଧେ। ଆଜ୍ଞା। ଏବେ ବାତ୍ୟା ଆଶ୍ରୟସ୍ଥଳ ଗୋଟେ ବି ଥିଲା ବୋଧେ। ଆଜ୍ଞା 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 ଆଉ ସେଟା ଏବେ ଧୀରେ ଧୀରେ ସବୁ ଭାଙ୍ଗିଗଲାଣି। ସବୁ ପଳେଇଲାଣି ସାର୍। ଆଉ ଏଇଟା ଗୋଟେ ସାହି ଥିଲା, ସେପଟେ ଆଗକୁ ବି ସାହି ଥିଲା। ଆଉ ଏଇଠି ଆସୁ ଆସ। ଏଠି ମୋ ସାଙ୍ଗରେ ଥିଲେ ଆମର ରଞ୍ଜିତ ଭାଇ ଆଉ ଶିବରାମ ସାର୍। ଶିବରାମ ଭାଇ, ଦୁଇ ଜଣ ଯାକ ପାଖ ଗାଁର। ସେମାନେ ବି ବିସ୍ଥାପିତ ହେଇକି ଏଠୁ ଯାଇଛନ୍ତି। ହଁ, ଘର ଦେଖନ୍ତୁ, ଘର ଲୋକମାନେ ବହୁତ ଆଗରୁ ବଢ଼ିଆ ବଢ଼ିଆ ଘର କରିଥିଲେ ସବୁ। ଆଉ ସେ ଘରର ତ ଆଉ ଏବେ ବର୍ତ୍ତମାନ କିଛି ନାହିଁ ସ୍ଥିତି। ହଁ, ଏ ତ ଆଡ଼ମିନିଷ୍ଟ୍ରେସନ, ପ୍ରଶାସନ ତ ଉଠେଇ ଦେଲା, ଘର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆରେ ବାଃ, ପାଣି ପୁରା କୂଳକୁ ଲାଗି ଯାଉଛି। ଏ ନଦୀର ପାଣି ଏପଟୁ ଆସୁଛି। ଏଠି ଦେଖିଲେ ଭୂତ କୋଠି ଭଳିଆ ଲାଗୁଛି, କେହି ନାହାନ୍ତି। ପ୍ରଶାସନ ବନ୍ଦ କରିଦେଇଛି, ଏବେ ରାସ୍ତା ସିଲ୍ କରିଦେଇଛି। ଯେହେତୁ ସମୁଦ୍ର କୂଳ ଖାଉଛି ଏଠି, ଆଉ ଧୀରେ ଧୀରେ ଘର ଭାଙ୍ଗୁଛି, ଗୋଟେ ଗୋଟେ ଭାଙ୍ଗିକି ସମୁଦ୍ରରେ ମିଶୁଛି। ଆସୁ, ଯା ନା, ଆସେ। ଆଉ ନାଇଁ ନାଇଁ, ଏ ଆସୁ, ଆସେ। ହଁ ହଁ ଗୋଟେ ଏଇଟା ବାତ୍ୟା ଆଶ୍ରୟସ୍ଥଳୀ ଥିଲା। ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଏଇଠି ଥିଲା, ଏଠି ଲେଖା ହେଇଯିବ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର। ଏଇଠି ଥିଲା, ତା ମାନେ ସମୁଦ୍ରର ବହୁତ ଏଇଠି ବହୁତ ଆଗକୁ ଘର ଥିଲା ଆହୁରି ବୋଧେ। ଏଇଠୁ ଆହୁରି ଗୋଟେ କିଲୋମିଟର ଥିଲା ସାର୍, ସବୁ ଖାଇ ଖାଇ। କିଲୋମିଟରଟେ ପର୍ଯ୍ୟନ୍ତ ଥିଲା? ପ୍ଲସ୍ ଥିଲା ସାର୍। 3 କିଲୋମିଟର ପର୍ଯ୍ୟନ୍ତ ଏଇଠି ଥିଲା। ଖାଇ ଖାଇ ପଳେଇଲାଣି ସାର୍ ଲୋକ। ଆଉ ଯିବାନି। ଭୟ ଭିତରେ ସବୁ ପଳେଇଲାଣି। ଦେଖନ୍ତୁ, ବାତ୍ୟାସ୍ଥଳୀ ଯାହାକୁ ବାତ୍ୟାସ୍ଥଳୀରେ ଯିଏ ରହିବା କଥା, ବାତ୍ୟାସ୍ଥଳୀ ଏବେ ସାହାଯ୍ୟ ମାଗୁଛି। ଦେଖନ୍ତୁ, ଏବେ ବାତ୍ୟାସ୍ଥଳୀ ଥିଲା ତ। ଏଇଟା ବହୁତ ଜୋରରେ ଖାଇଛି। ଏବେ ବୋଧେ କିଛି ଦିନ ତଳେ ଏଇଟା, ଏଇ ବିଲ୍ଡିଂଟା ଭାଙ୍ଗିଲା ବୋଧେ। ହଁ। ଜଷ୍ଟ ଏବେ ଗୋଟେ ରିସେଣ୍ଟଲି ଥିଲା ଏଇ ବିଲ୍ଡିଂଟା। 15-20 ଏଇଟା ଦିନ ଏଇଟା ତଳେ। ଏ ବିଲ୍ଡିଂଟା ଭାଙ୍ଗିଲା। ସେଇଟା ସେଇଟା ଜଷ୍ଟ ସବୁ ତ ହଁ, ହଁ। ପଳେଇଲାଣି ଆଜ୍ଞା ଆଉ। ଏଇଠୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଆଗକୁ ଥିଲା। 3 କିଲୋମିଟର। 3 କିଲୋମିଟର ନାଇଁ, ଯା, 3 କିଲୋମିଟର ପର୍ଯ୍ୟନ୍ତ ଥିଲା, ମାନେ ସେ ପୁରା ସିଧାରେ ଥିଲା। ଆମର ଏଇଠୁ ଆମର ଥିଲା ଯୋଉ ବାତ୍ୟାସ୍ଥଳୀ। କଣ୍ଟିଆଠୁ ହୁମା ପର୍ଯ୍ୟନ୍ତ ଯୋଉ ସେତିକି ଆମର ରାସ୍ତା ଥିଲା ଆଜ୍ଞା, ସେତିକି ଇଏ ମଧ୍ୟ ବି ସେତିକି ଥିଲା। କୋଉଟା ମାନେ? ଏଇଠୁ ଏଇଠୁ ବର୍ତ୍ତମାନ କଥା କହୁଛି। ହଁ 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 ଏଇଠୁ ମଧ୍ୟ ରିସେଣ୍ଟ ଏଇଠୁ ମଧ୍ୟ ବି ଆମର 3 କିଲୋମିଟର, 3.5 କିଲୋମିଟର ପର୍ଯ୍ୟନ୍ତ ଏଇଟା ଥିଲା। ବାତ୍ୟାସ୍ଥଳୀ ଦେଖନ୍ତୁ, ବାତ୍ୟାସ୍ଥଳୀ ମାନେ ଯାହାକୁ ବନ୍ୟା ବିପନ୍ନ ହେଲେ ମାନେ ଲୋକମାନେ ଆଶ୍ରୟ ନେବେ। ଏବେ ବାତ୍ୟାସ୍ଥଳୀ ଖୋଜୁଛି, ମତେ ଟିକେ ସୁରକ୍ଷା ଦିଅ। ମାନେ କେତେ କୂଳ ଖାଇ ଖାଇ ଯାଉଛି ସମୁଦ୍ର। ବାତ୍ୟାସ୍ଥଳୀ କହୁଛି ଏବେ ଲୋକ, ମାନେ ମୁଁ କ'ଣ ସାହାଯ୍ୟ କରିବି ଲୋକ? ଏଠି ନଦୀର ବଢ଼ି ପାଣିଟା, ସାର୍। ପାଣିର ପୁରା କଲର୍ ସାର୍। ଆଉ ସମୁଦ୍ର ପାଣିର କଲର୍ ପୁରା ଡିଫରେନ୍ସିଏଟ୍ ହେଇଯାଉଛି, ଜଣା ପଡ଼ୁଛି। ମିଶଉନି। ମିଶୁନି। ଦେଖ, ଏପଟେ ଯାଇକିରି ବାଧା ହେଇକି ସେପଟେ ଆସି ଆସି ଦେଖ, ସେପଟେ ମିଶି ନାଇଁ। ମିଶି ଆସୁଛି। ବିଲ୍ଡିଂଟା ଦିନେ ବାତ୍ୟା ଆଶ୍ରୟସ୍ଥଳୀ ଥିଲା। ହଁ। ଏବେ ବାତ୍ୟା ଆଶ୍ରୟସ୍ଥଳୀ ମାଗୁଛି, ମତେ ସାହାଯ୍ୟ ଦିଅ। ବାତ୍ୟା ଆଶ୍ରୟସ୍ଥଳୀ ଥିଲା। ଆଶ୍ରୟସ୍ଥଳୀ ମାଗୁଛି, ମୋତେ ସାହାଯ୍ୟ ଦିଅନ୍ତୁ। ଦିଅ। ତାମାନେ ସମୁଦ୍ର କୂଳ କେତେ ଖାଇ ଖାଇ ଏଇ ପର୍ଟିକୁଲାର ଜାଗାରେ ଯାଉଛି। ହଁ, ଏଟା ବହୁତ ଡେଞ୍ଜର ଅଛି। ଭଲ ହେଇଛି, ପ୍ରଶାସନ ଆଡମିନିଷ୍ଟ୍ରେସନ ଉଠେଇ ଦେଇଛି ଲୋକମାନଙ୍କୁ। ପକେଇ ଦେ, ପକେଇ ଦେ, ଆସୁ ପକା। ସେଠି ନାହିଁ, ପକା। ବହୁତ ଡେଞ୍ଜର ଜାଗା। ଏ ଆସୁ, ସେଠି ନାହିଁ, ଏଇଟା ଆସେ। ଆଉ ଏଇଠି ରିସେଣ୍ଟଲି ଏଇ ବିଲ୍ଡିଂଟା ଭାଙ୍ଗିଛି ବୋଧେ, ନାଇଁ କି? ଏ ଭାଙ୍ଗି ଜଷ୍ଟ ଏଇଆ ସବୁ ଭାଙ୍ଗିଗଲାଣି। ହଁ ହଁ ଲାଇନ୍ ପୁରା ସେ ପଡ଼ିଲାଣି। କୂଳ ଖାଇ ଖାଇ ପଡ଼ିଲାଣି। କୂଳ ପୁରା ଖାଇ ଖାଇ ଯାଇଛି। ଆଉ ଏଇଟା ସକାଳେ ପାଣି, ଏଇଟା ଧୀରେ ଧୀରେ ଭାଙ୍ଗିଯିବ ଏଇ ବିଲ୍ଡିଂଟା ଲାଗୁଛି ଆଉ। ସବୁ ଭାଙ୍ଗିଯିବ, ଏଇଟା ନାହିଁ। ଆଉ ଗୋଟେ 5 ବର୍ଷ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ସାର୍ ପଳେଇବ, ନଷ୍ଟ ହେଇଯିବ। ଆକୁ ବ୍ୟାରିକେଡ୍ କରି ୱାଲ୍ ଏଇଟା ଆଶ୍ରୟ କରିକିରି ବାତ୍ରା ଆଶ୍ରୟ ଥିଲା। ଆଠୁ 3 କିଲୋମିଟର ଥିଲା। ଆଜ୍ଞା। ଗାଁ ଆରମ୍ଭ ଏଠୁ ପ୍ରାୟ ଆମେ ଯୋଉ 2 କିଲୋମିଟର ଥିଲା, ମାନେ ଆମକୁ ମାଛ ପିଲା ପିଲା ହେଲେ ମାଛ ପାଇଁ ଆସିକି ଆମେ 3 କିଲୋମିଟର ଯୋଉ ଏଠି ଚାଲି ଚାଲି ମାଛ ପାଇଁ। ପୁରା ଏଇ ଜାଗାରୁ? ଏଇ ଏଇ ଜାଗା। ଜାଗା, ଏଇ ଜାଗା। ଏଇ ଜାଗାରୁ ଆଗକୁ 3 କିଲୋମିଟର ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ଧୀରେ ଧୀରେ ଦେଖ 3 କିଲୋମିଟର ପର୍ଯ୍ୟନ୍ତ ଖାଇଗଲାଣି। ତାମାନେ ଏବେ ବର୍ତ୍ତମାନ ଯୋଉ ଢେଉ ଆସୁଛି, ତାଠୁ ଆଗକୁ ଆହୁରି ଥିଲା ସମୁଦ୍ର। ଏଇଟା 18 ଏଇଟା କେତେ ହାଫ୍ କିଲୋମିଟର ହବନି। ହଁ ହଁ ଏଇଟା ହାଫ୍ କିଲୋମିଟର ହବନି ସେ ତ ଆଗକୁ। ମାନେ ଆମ ଆପଣଙ୍କୁ ଆମେ ଯୋଉ କହୁଛୁ 18 20 ସବୁ ବ୍ଲକ। ସେ ଯୋଉ ଢେଉ ଆସୁନି, ସେ ସବୁ ନେଳିଆ ପାଇପ୍ ଥିଲା କନେକ୍ସନ ଯୋଉ ଆମର ଓଡ଼ିଆ। ହଁ, ଏଇଠି ମଝିରେ ତଳେ ଗୋଟେ ଗୋଟେ ନେଳିଆ ପାଇପ୍ ଅଛି, ଦେଖିବାକୁ ପଡୁଛି, ପାଣି ପାଇପ୍। ହଁ, ପାଣି ପାଇପ୍ କନେକ୍ସନ ଥିଲା। ତାମାନେ ଏଗୁଡ଼ା ଯଦି ପଥର ଗାର୍ଡ ୱାଲିଂ ଭଳିଆ ହେଇଯାଆନ୍ତା, ପଥର ୱାଲିଂ ହୁଅନ୍ତା, ଯେମିତି ଆରିଆପଲ୍ଲୀରେ ହେଇଛି, ହଁ ହଁ ସେଇଠି ହେଲେ ଆରିଆପଲ୍ଲୀରେ ଯୋଉ ଭଳିଆ ହେଇଛି। ଗୋଟେ 4 କିଲୋମିଟର ଡିଷ୍ଟାନ୍ସରେ ହେବା କଥା ଏଇଟା। ହବା କଥା, କିନ୍ତୁ ସରକାର ତାକୁ ଧ୍ୟାନ ଦେଇକି କରିବା କଥା। ପର୍ଟିକୁଲାର ଯୋଉଠି ଜନବସତି ଗାଁ ଗୁଡ଼ାକ ଅଛି, ସେଇ ଜାଗାରେ କିଛି କିଛି ଦୂରରେ ପଥର ୱାଲିଂ, ଗାର୍ଡ ୱାଲିଂ ଭଳିଆ କରିଦେବା। ଏଇଠୁ ଆଜ୍ଞା ଏଇଠୁ ଗୋଟେ 5 ମଣିଷ ୱାଲ୍ ଗୋଟେ ହେବା କଥା। ଏଇଠୁ ଗୋଟେ ବ୍ୟାରିକେଡ୍ ଗୋଟେ ହେବା କଥା। ଏଇଠି ଆମେ ଚାଲି ଯିବା, ଏଇଠୁ ଆମେ କରୁଛୁ ସାର୍। ବୁଝିଲେ? ଦେଖିଲା ବେଳକୁ ଲୋକ ନାହାନ୍ତି। ଲୋକ ନାହିଁ। ଘର ଅଛି, ଲୋକ ନାହାନ୍ତି। ତାର ସେ ଯେତିକି ସେ କରିଛି ସେତିକି ସେ ଉପଭୋଗ କରୁନଥିବ। ନାଇଁ, ଯେଉଁମାନେ ଘର କରିଛନ୍ତି ସେମାନେ ଘରକୁ ଆଉ କରି କରିନାହାନ୍ତି। ତହସିଲଦାର ଆସିକି ବୋଧେ ସେଟା ଖୋଳାଖୋଳି କରିକି ବନ୍ଦ କରିଛନ୍ତି। ବନ୍ଦ କରୁଛନ୍ତି, ହଁ। ରାସ୍ତାକୁ ବହୁତ ଲୋକ ଆସିଲେ ବୋଲି ବୋଧେ ଆଉ ଗାଡ଼ି ଫାଡ଼ି ଡାଇରେକ୍ଟ ନେଇକି ପଳେଇ ଆସୁଥିଲେ ଉପରକୁ। ଏଇଟା ହେଲେ ଗୋଟେ ଆଟଲିଷ୍ଟ ଲୋକଙ୍କୁ ରେଷ୍ଟ୍ରିକ୍ସନ୍ ହେବ, ଡାଇରେକ୍ଟ ଆସିପାରିବେନି ଆଉ। ହଁ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଘର ହେଇଛି। ରଙ୍ଗ ଏ ଘରର ରଙ୍ଗ ଲିଭିନି, ଟାଇଲ୍। ଆଜ୍ଞା, କିଛି ନାହିଁ। ଭୋଟ ଦବୁ ଆମେ। ହେଲା। ଭୋଟ କାହାକୁ ଦବୁ? ଆମେ ସରକାରକୁ ଦବୁ। ଆମେ ଦେଲେ ଭୋଟ, ସରକାର କିଏ ଏମପି, ଏମଏଲଏ କିଏ ହଉଛି, ଦେଖିଲା ବେଳକୁ ଆମ ବି ଆଜ୍ଞା କିଏ କିଛି ନାହାନ୍ତି। ବୁଝିଲେ? ଖୋଲା ସାଧୁ। ନାହାନ୍ତି କି? ହଁ। ମାନେ ଇଏ ମ୍ୟାରେଜର ଚିହ୍ନ ଲିଭି ମ୍ୟାରେଜର ଚିହ୍ନ ଲିଭିନି। ପାଳିବନ୍ଧ ଗ୍ରାମ ପଞ୍ଚାୟତ। ପ୍ରୟାଗୀ ରାମ ଏଇଟା ପ୍ରୟାଗୀ ମଧ୍ୟ ଖାଇଗଲାଣି। ଆ ପାଇଁ ଯଦି କ'ଣ ସରକାର ନେଇଛି କରିଥାନ୍ତା ହେଲେ ବି ଭଲ ହେଇଥାନ୍ତା। ଏମାନଙ୍କର ମଧ୍ୟ ସୁବିଧା ସୁବିଧା କିଛି ଏକା ନାହିଁ। ଏଇ ଜାଗା ସରକାର ଯୋଉ ଟାଉଟରିଆ ଯିଏ ମାନେ କହୁଛି ଠିକ ଠାକ, ମାନେ ଦେଖିଲାଠୁ ପ୍ରକୃତର ପ୍ରୋବ୍ଲେମଟା କ'ଣ ବୁଝୁନାହାନ୍ତି କିଏ। ସାଧାରଣ ଲୋକଙ୍କ ପାଇଁ କିଛି ସୁବିଧା ନାହିଁ। କିଛି ନା। ଯିଏ କହିଲା ମୁଁ ଯିଏ ଆଗରେ କହିଲା- ସିଏ ଟାଉଟରିଆ, ସିଏ ଖାଇଲା ପଇସା। ଆଜ୍ଞା, ଆମ ପାଇଁ ଗରିବ ଲୋକ ପାଇଁ କିଛି ନାହିଁ। ଖୋଲା କଥା ଆପଣ କହୁଛି। ରିସେଣ୍ଟଲି ତ ସରକାର ଗଭର୍ଣ୍ଣମେଣ୍ଟ ଦେଲା ତ ବନ୍ଧ ତା ରୋଡ଼ କାଟିଦେଲା ତ ଆସିବାକୁ ହବନି। ତାହେଲେ ତା ଅର୍ଥ କ'ଣ? ଟିକେ ତ କୌଣସି ସରକାର ସବୁ ଆସୁଛନ୍ତି ସତ, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ଚାହୁଁନି ଯେ ଏଇଟା ସୁରକ୍ଷା ଦେବା ପାଇଁ। ବୁଝିଲେ ନା ନାଇଁ? ଏବେ କହୁଛନ୍ତି, ଏବେ ଦେଖିଲେ ଆପଣ ତ ଦେଖିଲେ କେତେ ଘର କେତେ କ'ଣ ହବ, ଯାହାର ଯେତିକି କ୍ଷତି ହେଇଛନ୍ତି, କ'ଣ ଗଭର୍ଣ୍ଣମେଣ୍ଟ ଦେଇପାରିଛି କି? କିଛି ବି ଦେଇନାହାନ୍ତି। ତାହେଲେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଇ କ'ଣ ଯୋଉ ହବ? ଘର ଛାଡିକି ଗଲେ ଲୋକମାନେ, ତାଙ୍କୁ କିଛି କ୍ଷୟ ସିଏ ତ କ୍ଷତିପୂରଣ ସିଏ ତ ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି। କ'ଣ ଯେ ଓଡିଆରପି ମାନେ 3,50,000 ଦେଇଛନ୍ତି। ଯୋଉଟା ଯାହାର 20 ଲକ୍ଷ ଟଙ୍କାର ଘର ତିଆରି କରିଛି, ତାକୁ 3,50,000 ଦେଇଛନ୍ତି। ଓ ଲାଭଟା କ'ଣ? ସମସ୍ତଙ୍କୁ 3 ଲକ୍ଷ 50 50,000 ଦେଇଛନ୍ତି। ଜାଗା ବି ଆମ ପାଇଁ ଦେଇଛନ୍ତି। ସାର୍ ଜାଗା କିଛି ବି ନାହିଁ, ଦେଇଛନ୍ତି। ହେଲା କିଛି ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ ଚାହୁଁଛନ୍ତି ଆମର ଏଇ ଏମପି। ଏଇଟା ତ 5 ବର୍ଷ ପୂର୍ବରୁ ହେଲାଣି ବୋଧେ। 5 ବର୍ଷ ନା, ଏଇଟା 10 ବର୍ଷ। Plus, 10 plus. 10-12 ବର୍ଷ ହେଲାଣି। ପ୍ଲସ୍। 12 ବର୍ଷ। ହଁ, 12 ବର୍ଷ। 12 ବର୍ଷ ହେଲାଣି। ସେତେବେଳେ ସରକାର ଅଲଗା ଥିଲେ। ଏବେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ ଆଉ କିଛି ପରିବର୍ତ୍ତନ ସୁଧାର ଆସିଛି କି? କୌଣସି କିଛି ବିଷୟରେ ବି ସୁଧାର ଆସିନାହିଁ। କିଛି ସୁଧାର ଆସିନି। ନାହିଁ। ଆଉ ଏବେ ବର୍ତ୍ତମାନର ଏମଏଲଏ, ଏମପି ଯୋଉମାନେ ଅଛନ୍ତି, ସେମାନେ ଆସିଛନ୍ତି। ଏ ଆମର କୃଷ୍ଣ ନାୟକ ଆସିଥିଲେ, ଦେଖିକି ଗଲେ। ତାଙ୍କେ ପିଏମ୍ ପ୍ଲସ୍ ସିଏମ୍କୁ ଦେଲେ, ତାର ବି ପଦକ୍ଷେପ କିଛି ବି ନେଉନାହାନ୍ତି। କିଛି ନଉନାହାନ୍ତି। ଏଇଠୁ ରାସ୍ତା ବନ୍ଦ। ରହିଲୁ, ନମସ୍କାର।